ନର୍ମାଲି ଜଣେ ପ୍ରଡ୍ୟୁସର୍ ସିନେମା ପ୍ରଡ୍ୟୁସର୍ ସ୍ପେଶାଲି ଓଡ଼ିଶାରେ ତା'ର ଫାଷ୍ଟ ସୋର୍ସ ଅଫ୍ ରେଭିନ୍ୟୁ ଆସ୍ ଏ ମ୍ୟୁଜିକ୍ ରାଇଟ୍ସ, ନେକ୍ସଟ ସୋର୍ସ ଅଫ୍ ରେଭିନ୍ୟୁ ଥିଏଟ୍ରିକାଲ୍ ରିଲିଜ୍, ଥାର୍ଡ ସୋର୍ସ ଅଫ୍ ରେଭିନ୍ୟୁ ହେଉଛି ସାଟେଲାଇଟ୍, ଆଣ୍ଡ ଫୋର୍ଥ ସୋର୍ସ ଅଫ୍ ରେଭିନ୍ୟୁ ହେଉଛି ଡିଜିଟାଲ୍। ଫାର୍ଷ୍ଟ ସୋର୍ସ ରେଭିନ୍ୟୁ ଇଜ୍ ମୋଷ୍ଟଲି ଭେରି କମନ୍, ସେକେଣ୍ଡ ସୋର୍ସ ଅଫ୍ ରେଭିନ୍ୟୁ ଥିଏଟ୍ରିକାଲ୍, ସେ ଥିଏଟ୍ରିକାଲ୍ଟା ଇଜ୍ କ୍ରିଏଟିଙ୍ଗ୍ ଏ ଲଟ୍ ଅଫ୍ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ, ବିକଜ୍ ସଫିସିଏଣ୍ଟ ସିନେମା ନାହିଁ ଅର୍ ସଫିସିଏଣ୍ଟ ପବ୍ଲିସିଟି ହେଇପାରୁନି, ଲୋକଙ୍କ ପାଖରେ ପହଞ୍ଚିପାରୁନି, ତେଣୁ ସିନେମା ଗୁଡ଼ା ବେଶୀ ଲୋକ ଦେଖିପାରୁନାହାନ୍ତି, ଆଇଦର ଆକ୍ସେସବିଲିଟି ନାହିଁ ବୋଲି ଅର୍ ପବ୍ଲିସିଟି ହେଇପାରୁନାହିଁ ବୋଲି ଅର୍ କ୍ୱାଲିଟେଟିଭ୍ ହଟେ ଭରି ଦ ଇସ୍ୟୁ କୋଶ୍ଚିନ୍ ଅଛି। ଗୋଟେ ଏ କମ୍ପ୍ଲିଟ୍ ସିନେମା ଇଜ୍ ମେଡ୍, ଲୋକମାନଙ୍କୁ ଦେଖିବା ଦରକାର। ସେଇ ଷ୍ଟେଜ୍ରେ ଆମମାନଙ୍କର କଞ୍ଚାଲଙ୍କାର ପ୍ରୟାସ ହେଉଛି ଯେ କୌଣସି ମତେ ପ୍ରତ୍ୟେକ ସିନେମା ଭଲ କହିବା ଇଜ୍ ନଟ୍ ଇନ୍ ଦ ହ୍ୟାଣ୍ଡସ ଅଫ୍ ଆଇଦର ପ୍ରଡ୍ୟୁସର ଅର୍ ଡାଇରେକ୍ଟର, ଭଲ ହେବା ଅଡ଼ିଏନ୍ସ ଦେଖିଲା ପରେ ଜଣାପଡ଼ିବ। ଅଡ଼ିଏନ୍ସ ନଟ୍ ନେସେସାରି ଓନ୍ଲି ଭଲ ଦେଖିବ, ଅଡ଼ିଏନ୍ସ ସବୁ ସିନେମା ଦେଖିବେ, ବାର ବାର ଏଣ୍ଟରଟେନମେଣ୍ଟ ହେଉଛି ଦେଖିବେ। ସେଇ ଅଡ଼ିଏନ୍ସ ପାଖରେ ପହଞ୍ଚିବା ପାଇଁ, ଇଜିଲି ପହଞ୍ଚିବା ପାଇଁ ଆଣ୍ଡ କ୍ୱିକ୍ଲି ସାରା ଓଡ଼ିଶାରେ ପହଞ୍ଚିବା ପାଇଁ କଞ୍ଚାଲଙ୍କା ସିନେମା ହଲ୍ ଇଜ୍ ଏ ଟୋଟାଲ୍ ନୂଆ ଇନିସିଏଟିଭ୍।